ଝିଟିପିଟି କେଉଁଠି ପଡ଼ିଲେ ଶୁଭ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ବିଷୟରେ ଜାଣିବା ଯାହାକୁ ନେଇ ଶହ ଶହ ବର୍ଷ ଧରି ଭାରତର ବିଭିନ୍ନ ଅଞ୍ଚଳରେ ଲୋକବିଶ୍ୱାସ ପ୍ରଚଳିତ ହୋଇ ଆସୁଛି। ଅନେକ ଲୋକ କୁହନ୍ତି ଯେ ଝିଟିପିଟି ଯଦି ଶରୀରର କୌଣସି ବିଶେଷ ସ୍ଥାନରେ ପଡ଼େ ତେବେ ତାହା ଭବିଷ୍ୟତର କୌଣସି ଶୁଭ କିମ୍ବା ଅଶୁଭ ସଂକେତ ହୋଇଥାଏ। ତେବେ ବନ୍ଧୁଗଣ, ଏଠାରେ ଗୋଟିଏ କଥା ସ୍ପଷ୍ଟ କରି ହେଉଛି, ଆଜି ଆମେ ଯେଉଁ ସବୁ କଥା କହୁଛୁ ସେଗୁଡ଼ିକ ପୁରାତନ ଲୋକବିଶ୍ୱାସ ଓ ପରମ୍ପରା ଉପରେ ଆଧାରିତ। ଏହାର ବୈଜ୍ଞାନିକ ପ୍ରମାଣ ନାହିଁ। ତେଣୁ ଏହାକୁ କେବଳ ଏକ ସାଂସ୍କୃତିକ ବିଶ୍ୱାସ ଭାବରେ ଦେଖନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା କେଉଁ କେଉଁ ସ୍ଥାନରେ ଝିଟିପିଟି ପଡ଼ିଲେ ଶୁଭ ବୋଲି ଲୋକବିଶ୍ୱାସ ରହିଛି। ନମ୍ବର 1, ମୁଣ୍ଡ ଉପରେ ପଡ଼ିଲେ। ଲୋକବିଶ୍ୱାସ ଅନୁସାରେ ମୁଣ୍ଡ ଉପରେ ଝିଟିପିଟି ପଡ଼ିଲେ ସମ୍ମାନ ବଢ଼ିବା, ନୂଆ ଦାୟିତ୍ୱ ମିଳିବା କିମ୍ବା ଜୀବନରେ ଉନ୍ନତିର ସୁଯୋଗ ଆସିପାରେ ବୋଲି ମନାଯାଏ। ଚାକିରି କିମ୍ବା ବ୍ୟବସାୟରେ ଭଲ ଖବର ମଧ୍ୟ ମିଳିପାରେ ବୋଲି କେତେକ ସ୍ଥାନରେ ବିଶ୍ୱାସ ଅଛି। ନମ୍ବର 2, କପାଳରେ ପଡ଼ିଲେ। କପାଳକୁ ଭାଗ୍ୟର ପ୍ରତୀକ ବୋଲି ଧରାଯାଏ। ତେଣୁ କପାଳରେ ଝିଟିପିଟି ପଡ଼ିଲେ ଭଲ ସୁଯୋଗ, ଶୁଭ ସମ୍ବାଦ କିମ୍ବା ଅଟକି ରହିଥିବା କାମ ସଫଳ ହେବାର ସଂକେତ ବୋଲି କୁହାଯାଏ। ନମ୍ବର 3, ଡାହାଣ କାନ୍ଧରେ ପଡ଼ିଲେ। ଏହାକୁ କାର୍ଯ୍ୟରେ ସଫଳତା ଏବଂ ପରିଶ୍ରମର ଭଲ ଫଳ ମିଳିବାର ସଂକେତ ବୋଲି ଲୋକବିଶ୍ୱାସ ରହିଛି। ସମାଜରେ ମାନ ସମ୍ମାନ ବଢ଼ିପାରେ ବୋଲି ମଧ୍ୟ କୁହାଯାଏ। ନମ୍ବର 4, ଡାହାଣ ହାତରେ ପଡ଼ିଲେ। ଡାହାଣ ହାତକୁ କର୍ମର ପ୍ରତୀକ ବୋଲି ମନାଯାଏ। ତେଣୁ ଏଠାରେ ଝିଟିପିଟି ପଡ଼ିଲେ ଧନ ଲାଭ, ବ୍ୟବସାୟରେ ଲାଭ, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଆୟର ସୁଯୋଗ ଆସିପାରେ ବୋଲି ବିଶ୍ୱାସ କରାଯାଏ। ନମ୍ବର 5, ଛାତି ଉପରେ ପଡ଼ିଲେ। ପରିବାରରେ ସୁଖ, ଶାନ୍ତି, ପ୍ରେମ ଓ ସମ୍ପର୍କ ଆହୁରି ମଜବୁତ ହେବାର ସଂକେତ ବୋଲି ଲୋକମାନେ କହିଥାନ୍ତି। ନମ୍ବର 6, ପିଠିରେ ପଡ଼ିଲେ। ପିଠିରେ ପଡ଼ିଲେ ପୁରୁଣା ସମସ୍ୟା ଦୂର ହେବା, ବାଧା କମିବା ଓ ଜୀବନରେ ନୂଆ ପରିବର୍ତ୍ତନ ଆସିବାର ସଂକେତ ବୋଲି କେତେକ ପରମ୍ପରାରେ କୁହାଯାଏ। ନମ୍ବର 7, ପାଦ ଉପରେ ପଡ଼ିଲେ। ପାଦ ଉପରେ ଝିଟିପିଟି ପଡ଼ିଲେ ଶୁଭ ଯାତ୍ରା, ନୂଆ ସ୍ଥାନକୁ ଯିବା କିମ୍ବା କୌଣସି ଭଲ କାମର ଆରମ୍ଭ ହେବାର ସଂକେତ ବୋଲି ଧରାଯାଏ। ନମ୍ବର 8, ଡାହାଣ ପାପୁଲି କିମ୍ବା ହାତରେ ପଡ଼ିଲେ କ'ଣ ହୁଏ? ଡାହାଣ ପାପୁଲି କିମ୍ବା ହାତରେ ପଡ଼ିଲେ ଲୋକବିଶ୍ୱାସ ଅନୁସାରେ ଏହା ଆତ୍ମବିଶ୍ୱାସ ବୃଦ୍ଧି ଏବଂ କଠିନ ପରିଶ୍ରମର ଭଲ ଫଳ ମିଳିବାର ସଂକେତ ହୋଇପାରେ। ବନ୍ଧୁଗଣ, ଆମ ପୂର୍ବଜନ୍ମମାନେ ପ୍ରକୃତିର ବିଭିନ୍ନ ଘଟଣାକୁ ନେଇ ଅନେକ ବିଶ୍ୱାସ ସୃଷ୍ଟି କରିଥିଲେ। ସେହି ପରମ୍ପରା ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ରହିଛି। କିନ୍ତୁ ଆମେ କେବେ ବି ଏହି ବିଶ୍ୱାସକୁ ଅନ୍ଧବିଶ୍ୱାସରେ ପରିଣତ କରିବା ଉଚିତ ନୁହେଁ। ମନେ ରଖନ୍ତୁ, ମଣିଷର ଭାଗ୍ୟ କୌଣସି ଗୋଟିଏ ଘଟଣା ଦ୍ୱାରା ନୁହେଁ, ବରଂ ତାଙ୍କର ପରିଶ୍ରମ, ସତ୍ୟନିଷ୍ଠା, ଭଲ ଚିନ୍ତାଧାରା ଏବଂ ଭଲ କର୍ମ ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ସତ୍ୟର ପଥରେ ଚାଲନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖି ନିଜ କାମ କରନ୍ତି, ସେହି ବ୍ୟକ୍ତିଙ୍କ ଜୀବନରେ ସଫଳତା ନିଶ୍ଚିତ ଆସିଥାଏ। ଯଦି କେବେ ଆପଣଙ୍କ ଉପରେ ଝିଟିପିଟି ପଡ଼େ ତେବେ ଭୟଭୀତ ହୁଅନ୍ତୁ ନାହିଁ। ସଫା ପାଣିରେ ଶରୀରକୁ ଧୋଇ ଦିଅନ୍ତୁ ଏବଂ ସାଧାରଣ ଜୀବନ ବିତାନ୍ତୁ। ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ସବୁବେଳେ ଜରୁରୀ। ଆପଣଙ୍କ ମତରେ ଏହି ଲୋକବିଶ୍ୱାସ ମଧ୍ୟରୁ କେଉଁଟି ଆପଣ ପୂର୍ବରୁ ଶୁଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ତଥ୍ୟଭରା ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।